ଏଇଟା ପଡ଼ା ତୁମେ ଏପଟେ ଲଗାଇବେ ଦେଖ ଖାନା ଦେଇ ନିଆ ମାନେ ଜଙ୍ଗଲ ସାରି ଘରେ ସେଠା ଆମର ଆମର ବିଭାଗମା ନି ଦୁଇ ଲକ୍ଷ ଯଦି କିଏ ଛ ଭନେ ନି ତପାଇଁ ଅବ କାମ କରିଦା କରିଦା ଅବ କସୈକୁ ଖେତିବାରୀ ଗୟ ହେଇନ ରୁ ଅବ କସୈଲେ ଅବ ମାମାଲେ ପଇସା ଦିନୁହୁନ ଭନେ ମୁଁ କାମେ ଗର୍ନୁ ଦିଦିନ ଭନେ ପଛି ଉନିହରୁଲାଇ ସମିତିଲାଇ ଭନେର ଅଲିଅଲି ପଇସା ଦିଏର ଅନି ତ୍ୟୋ କାମ ଗର୍ନୁ ପର୍ନେ ତ୍ୟୋ କ୍ଵାଣ୍ଟିଟି ତପାଇଁକୁ ଦୁଇ ଲକ୍ଷ ରୁପିଆ ଯଦି ଛ ଦୁଇ ଲକ୍ଷଲେ କେ ନେଇ ହୁଁ ର ତେସ୍ତେ ମାଗ୍ନେ ଦିନ ଥାଲେ ଭନେ ତ ଆଉ ଭନେ ତ କରୋଡ଼ଲେ ପୁଛେ ଦେ ଦୁଇ ଲକ୍ଷ ତ ଛରି ଭନେ ହେଇନ ଦି ଭନେ रुद्राक्ष सुपारीको बोटहरू छ नि त्यो परेको कुरो हो क्या यो यो टा यो छ नि गाली त्यो भत्काउनु दिँदैन नि यो बाँसको छ नि यो यो समय दिँदैन भत्काउनु त्यही त काम हुन्छ त नि यसरी भिडियो भिडियो बनाएर लानु कि